ଗୁରୁମା କଳା ମୁଁ ଅମୃତ ତନ୍ଦି ନଦୀରେ ପାଣି ଗଡ଼ି ଯାଇଥିବାରୁ ମୁଁ ସ୍କୁଲ ଯାଇପାରୁନି ଲେକିନ ଘରେ ପଢ଼ୁଛି। ହଁ ଏବେ କ'ଣ ପଢ଼ୁଛ? ବାଇଚଢ଼େଇ ବାଇଚଢ଼େଇରେ ଗାଇ ଦିଅ ଟିକେ। ବାଇଚଢ଼େଇରେ ବାଇଚଢ଼େଇ ତ ମଜାଇଛି ବାଇଚଢ଼େଇ ଦୁଇର ବିଲରୁ ପାଣି ପକେଇଲା କଡ଼ରେ ବସାଇ କଡ଼ି ପକେଇଲା। ଗୁରୁମା କଲମ ମୁଁ ଅଙ୍କିତ ତନ୍ଦି ନଦୀ ବହି ଯାଇଥିବାରୁ ସ୍କୁଲ ଯାଇପାରୁନି ଲେକିନ ଘରେ ପଢ଼ୁଛି। ଆଚ୍ଛା ହଉ ଏ କଳା ମେଘ ଗୀତଟା ଗାଇ ଦିଅ। ପରେ ଦେଖିବ ପରେ ଦେଖିବ ପରେ ଦେଖିବ। କଳା ମେଘ ଗୀତଟା ଗାଇ ଦିଅ। ଗାଈ ଘାସ ଖାଇବ କ୍ଷୀର ଆମକୁ ଦେବ କ୍ଷୀର ଆମେ ପିଇବା ମୋଟା ତାଗଡ଼ା ହୋଇବା ପାଣି ଲଢ଼ିବା। ଝୁଲ ହାତୀ ଝୁଲ ଝୁଲୁରେ ହାତୀ ଝୁଲୁ ଦେଖ ନା ମୁଁ ପାଡ଼ି ଦଉଛି। ତୁ ଗା ଗା ଝୁଲୁରେ ଝୁଲୁ ଝୁଲୁରେ ହାତୀ ଝୁଲୁ ଗା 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 ଝୁଲୁରେ ହାତୀ ଝୁଲୁ ବାବାରେ ଖାଇ ଫୁଲୁ ଟଙ୍କା ପଇସା ପାଇଲେ ତୁଇ ନୋଟ ହାତରେ ଦେଉ କଦଳୀ ଟିଏ ପାଇଲେ ତୁଇ ପାଟିକୁ ପକାଇ ଦଉ। ଆଉ ଏପଟେ କ'ଣ ଅଛି? ଇଟିକିଲି ମିଟିକିଲି ଗାଇ ଦିଅ। ଟିକିଲି ମିଟିକିଲି ଗଲା ପାଇଁଚ ତମର ଆମର ନାଲି ପାଇଁଚ ନାଲି ପେପେ ବାଜଇ ହୀରା ଗୋଟିଏ ଉପରେ ଗୋଟିଏ ଜିରା। ଆଉ ଏଇଟା ଚକା ଚକା ଭଉଁରୀ ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ ମାମୁଁ ମାଡ଼ ଖାଇଲି ଦୁଇର ମୁଁ ଶୋଇଲି ମାଇଁ ମୋତେ ଧୋଇଲେ ଦୁଧ ଭାତ ଖୁଆଇଲେ ମୋ ପରି କେଉ କିଏ ନାହିଁ ରେ। ଭଲ ପିଲା ମୁହିଁରେ ଭଲ ପିଲା ମୁହିଁରେ ଏମିତି କରେ ଭଲ ପିଲା ମୁହିଁରେ ମୋ ପରି କେଉ କିଏ ନାହିଁ ରେ। ଆଉ ଗୋଟେ ସେପଟେ ଆଉ ଗୋଟେ ଅଲଗା ଏମିତି ଆମେ ଏମିତି କରୁନି। ହଁ ହଁ କରିବ। ଢୋଲ ବାଜେ ଢାଉ ଢାଉ ମୋଡ଼ି ପେ ପେ ଚାକୁ ବାଇ ଦଳ ଚଟର ଚଟର ଘଣ୍ଟ ଝେଁ ଝେଁ ହାତ ହଟା ସାରେ ଗା ମା